serious note, ଆମେ ଗୋଟେ କଥା କହିବାକୁ ଚାହୁଁଥିଲୁ। ମୁଁ ଏଇଠି ଦେଖିଲି, ବହୁତ ଜିନିଷ ଗୋଟେ ନୋଟିସ୍ କଲି। ଲୋକମାନେ, ଯେଉଁ ଦୋକାନୀ ମାନେ ସବୁ ବୁଲୁଛନ୍ତି, ବମ୍ବେ ଲଡ଼ୁ କି ଝାଲମୁଢ଼ି ବାଲା ବୁଲୁଛନ୍ତି, ତାଙ୍କୁ ଡାକୁଛନ୍ତି, "ଏ you, ଏଠିକି, ଏଠିକି", ଏମିତି ଡାକୁଛନ୍ତି। ମାନେ ଗୋଟେ କହିବାର ଗୋଟେ ଢଙ୍ଗ ଥାଏ। ତ ମୁଁ ସେୟା ନୋଟିସ୍ କଲି ଯେ ମଣିଷ ଯେତେ ଏଜୁକେଟେଡ୍ ହେଇଯାଉଛି, ସେତିକି ସେ ଗୋଟେ ଆଉ ଗୋଟେ ଲୋକକୁ ଡାକିବାର ତାର ଯେଉଁ ଶାଳୀନତା। ଶାଳୀନତାଟା ସେ ଭୁଲି ଯାଉଛି। ସେ ଭୁଲି ଯାଉଛି। I don't know why the problem is there. ତ ଗୋଟେ ନର୍ମାଲ ଲୋକ ବି ଆସିଥାନ୍ତା, ଯିଏ ମାନେ ବେଶୀ ଏଜୁକେଟେଡ୍ ନୁହଁ, ମାନେ ଏଜୁକେଟେଡ୍ ନୁହଁ ନୁହଁ କହିହେବନି, ମାନେ ନର୍ମାଲ ଲୋକଟେ ଆସିବ, ସେ ଡାକିବ କେମିତି, "ଏ ଭାଇ, ଝାଲମୁଢ଼ି ଭାଇ", ଏଠିକି ଆସିବ ଭାଇ। There ଗୋଟେ there feel. is one kind of respect. ୟା। ସେଥିରେ ଗୋଟେ ସମ୍ମାନ ଥାଏ। କାରଣ ଏବେ ବି ମୋ ପାଟିରୁ ବାହାରିছে, ଯିଏ ମୋତେ ଇଏ କରେ ପେଟ୍ରୋଲ ପମ୍ପରେ, "ଭାଇ, ଧନ୍ୟବାଦ", ଏଇଟା ଆମ ପାଟିରୁ ବାହାରି ପଡ଼େ। ଏଇଆ ନୁହଁ କି ଶଳା ଆମେ ଶଳା ଇଏ ଗୁଡ଼ା ବୋଲି। ମୂର୍ଖ। ମୂର୍ଖ ବୋଲି। ସେଇଟା ଗୋଟେ ଫିଲିଙ୍ଗସ୍। ଫିଲିଂ ଫିଲିଂ ସେଟା ଅଟୋମେଟିକ୍ ବାହାରିଯିବ। ମୋ ଗାଁରେ ବି ଯେମିତି, ମୁଁ ଗାଁରେ ଯାଇଥିଲି, ଯେଉଁ ପଞ୍ଚର ବାଲା ସେଇଠି, ସେ ପ୍ରେସର ଯେଉଁ ପକାନ୍ତି ସେଇଠି, ସେ କହିଲା କେତେ ଏ ଇଏ ସେ ମୋତେ ଇଏ କଲା କି, "ଭାଇ, 24 ତ?" ମୁଁ କହିଲି, "ଆଜ୍ଞା।" ମାନେ ଏଇଟା ଗୋଟେ ଥାଏ, ମନରୁ ଗୋଟେ ବାହାରିବ। ଏମିତି ନୁହଁ, ଏମିତି ନୁହଁ କି, ଏମିତି ନୁହଁ କି ଆମେ ଦେଖାଉଛୁ। ତ ଏଇଟା ଗୋଟେ ପଏଣ୍ଟ, କାରଣ ତମେ ଗୋଟେ ଜାଗାକୁ ଆସିଛ, ତମେ ଗୋଟେ ତମ ହିସାବରେ ତମେ ଗୋଟେ ରିପ୍ରେଜେଣ୍ଟେଟିଭ ତମ ଏରିଆର। ସିଏ ଜାଣିବେ ଯେ ଏଇ ଜାଗାରେ ଆସୁଛନ୍ତି, ଏମିତି କହୁଛନ୍ତି। ତ ଏଇଟା ବହୁତ ସେମଫୁଲ୍ ତ। ହଉ, ଆଜ୍ଞା, ଆମେ ମାଳିନି କଣ? ଛୁଆ ପିଲା ଥିଲେ ସିନା ମାରି ନେବୁ। ସେଇଆ। ଓକେ। ହଁ, ଗୋଟେ ଥାନ୍ତା, କିଏ ଗୋଟେ ନେଇଯାଇଥାନ୍ତି, ପିନ୍ଧେଇ ଦେଇଥାନ୍ତି। କେହି ତ ନାହାନ୍ତି। ଗାଡ଼ିକୁ ପିନ୍ଧେଇବି, ଗାଡ଼ି ଗାଡ଼ି ପାଇଁ ଗୋଟେ। ନାଇଁ, ଗାଡ଼ିକୁ ଆମେ ବହୁତ ସମ୍ମାନ କରୁ। ସେଇଆ। ହଉ ଚାଲ, ଆମେ ସିନେମାଟିକ୍ ସିନେମାଟିକ୍ସ ଦେଖ।